ପ୍ରାୟ ବର୍ଷ 86 85 ଉପରେ ଆମର ଯେ ବିଜୟ ନାହିଁ ଆମର ବିଜେଡ଼ିର ବିଜେଡ଼ି ପାଇଁ ଆମର ପ୍ରଚାର ତ ଖରା କାଟୁଛି ଖରା କ'ଣ ଆମର କରିବା ଖରା ବାଧ ପାଟି ଯାଏ ବୋଲି ଆମର କରିବା ଖରା କ'ଣ ଖରା ଭୋକ କିଛି ନାହିଁ କିଏ ଶସ୍ୟ ନାହିଁ ଆମ ମୁଁ ଶଙ୍ଖକୁ ଭଲ ପାଏ ନବୀନ ପଟ୍ଟନାୟକ ବିଷୟରେ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଯୁଆଡ଼େ ଆମେ ସିଆଡ଼େ ମୋର ସ୍ୱାଫଳ ତ ଆମ ପାଇଛୁ ଭଲ ଆଉ ଆମ ଓଡ଼ିଶା ପୁଅ ବିଜୁ ପଟ୍ଟନାୟକ ଥିଲା ସେମିତି ବିଜୁ ପଟ୍ଟନାୟକ ଥିଲା ଯୁଆଡ଼େ ଆମେ ସିଆଡ଼େ ବାପ ମରିଲୁ ପୁଅ ପୁଅ ମରିଲୁ ତାର ପୁତୁରା ଠିଆ ହେବ ତା ଲାଗି ସୁଧା ସେ ଯାହା ପ୍ରାୟ ବର୍ଷ 86 85 ଉପରେ ଆମର ଯେ ବିଜୟ ନାହିଁ ଆମର ବିଜେଡ଼ିର ବିଜେଡ଼ି ପାଇଁ ଆମର ପ୍ରଚାର ତ ଖରା କାଟୁଛି ଖରା କ'ଣ ଆମର କରିବା ଖରା ବାଧ ପାଟି ଯାଏ ବୋଲି ଆମର କରିବା ଖରା କ'ଣ ଖରା ଭୋକ କିଛି ନାହିଁ କିଏ ଶସ୍ୟ ନାହିଁ ଆମ ମୁଁ ଶଙ୍ଖକୁ ଭଲ ପାଏ ନବୀନ ପଟ୍ଟନାୟକ ବିଷୟରେ ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ଯୁଆଡ଼େ ଆମେ ସିଆଡ଼େ ମୋର ସ୍ୱାଫଳ ତ ଆମ ପାଇଛୁ ଭଲ ଆଉ ଆମ ଓଡ଼ିଶା ପୁଅ ବିଜୁ ପଟ୍ଟନାୟକ ଥିଲା ସେମିତି ବିଜୁ ପଟ୍ଟନାୟକ ଥିଲା ଯୁଆଡ଼େ ଆମେ ସିଆଡ଼େ ବାପ ମରିଲୁ ପୁଅ ପୁଅ ମରିଲୁ ତାର ପୁତୁରା ଠିଆ ହେବ ତା ଲାଗି ସୁଧା ସେ ଯାହା